ରେଡ଼ିଓର ଗୋଟିଏ ଜନ୍ମଦିନ ଉତ୍ସବରେ କେବଳ ଏତିକି କହିପାରିବି, ଲୋକଙ୍କୁ ଯୋଡ଼ିବାରେ ରେଡ଼ିଓ ଯେତେ ସହାୟକ ହେବ, ଶସ୍ତା ସୁନ୍ଦର ମଜବୁତ ମାଧ୍ୟମ, ଏବଂ ସେଥିପାଇଁ ଆଜି ସାରା ଦେଶରେ ଆମକୁ ଭାଗ ଭାଗ କରିବା ପାଇଁ କିଛି ଶକ୍ତି ଉଦ୍ୟମ କରୁଥିବା ବେଳେ ଆମେ ସମସ୍ତେ ଯୋଡ଼ି ହେବାକୁ ଚେଷ୍ଟା କରିବା, ଏବଂ ରେଡ଼ିଓର ପ୍ରତିଷ୍ଠାତାମାନେ ଏସବୁ ଯୋଡ଼ିବା କାର୍ଯ୍ୟକ୍ରମରେ ସହାୟକ ହେବେ ଏ ବିଶ୍ୱାସ ମୋର ଅଛି। ତାଙ୍କୁ ସେତିକି ହିଁ ପରାମର୍ଶ ମୁଁ ଦେଇପାରିବି। ଏବଂ ବର୍ତ୍ତମାନ ଗୋଟେ ନିର୍ବାଚନ ସରିଛି, ଦୀର୍ଘ ବର୍ଷର ଗୋଟେ କ୍ଷମତାରେ ପରିବର୍ତ୍ତନ ହୋଇଛି, ସେ ପରିବର୍ତ୍ତନ ଗୋଟେ ପ୍ରକୃତ ପରିବର୍ତ୍ତନ ହେଉ। ଗଣତନ୍ତ୍ରରେ ମଝିରେ ମଝିରେ ପରିବର୍ତ୍ତନର ଆବଶ୍ୟକତା ଅଛି, ଏଟାକୁ ସେଇ ଦୃଷ୍ଟିରୁ ବିଚାର କରିବା ଦରକାର। କ୍ଷମତାସୀନ ଦଳ ଏବଂ ବିରୋଧୀ ଦଳ ଉଭୟ ଏହାକୁ ସମାନ ଭାବରେ ବିନିଯୋଗ କରିବା ଉଚିତ। ସବୁଠାରୁ ବଡ଼ କଥା ହେଲା, ଏହାକୁ ଅନେକ ଅହଙ୍କାରର ପରାଜୟ ଏବଂ ଅସ୍ମିତାର ବିଜୟ ବୋଲି କହୁଛନ୍ତି। ମୁଁ କେବଳ ଏତିକି ନିବେଦନ କରିବି, ଏହା କେବଳ ଭାଷଣରେ ନ ରହୁ, ଆଚରଣରେ ଏହାର ପ୍ରମାଣ ମିଳୁ। ଅହଙ୍କାର ଆମକୁ ସ୍ପର୍ଶ ନ କରୁ, ଏବଂ ଆମେ ଅସ୍ମିତା କଥା ଯାହା କହୁଛୁ ତାକୁ ଭଲ ଭାବରେ ବୁଝି ଆଚରଣରେ ପ୍ରମାଣିତ କରୁ। ସତ କଥା କହିବାକୁ ଗଲେ ଗଣମାଧ୍ୟମ ବର୍ତ୍ତମାନ ସରକାର ନିୟନ୍ତ୍ରଣ କରନ୍ତି ନାହିଁ। ଆପଣମାନେ ବୁଝିବାକୁ ଚେଷ୍ଟା କରନ୍ତୁ, ଗତ 10 ବର୍ଷ ଭିତରେ ଗୋଟିଏ ପ୍ରକାର ଶାସନ ବ୍ୟବସ୍ଥା ସାରା ଭାରତରେ ଏବଂ ସାରା ବିଶ୍ୱରେ ଏ ପ୍ରକାର ଉଦ୍ୟମ ଚାଲିଛି ଯେ ଗଣତନ୍ତ୍ରକୁ ନିଜ ସପକ୍ଷରେ ଆଣିବା ପାଇଁ ଗଣତନ୍ତ୍ର ଯେଉଁ ଅନୁଷ୍ଠାନଗୁଡ଼ିକୁ ନେଇ ବଞ୍ଚେ, ସେଇ ଅନୁଷ୍ଠାନଗୁଡ଼ିକୁ ନିଜ ନିୟନ୍ତ୍ରଣରେ ରଖିବା ପାଇଁ ଶାସକ ଦଳମାନେ ସ୍ୱାଭାବିକ ଭାବରେ ଉଦ୍ୟମ କରନ୍ତି। ଭାରତରେ ଏଇ ଅନୁଷ୍ଠାନଗୁଡ଼ିକ ମୋଟାମୋଟି ଭାବରେ ସେଭଳି ନିୟନ୍ତ୍ରଣକୁ ଆସିଯାଇଛି। ଯେତେ ଗୁଡ଼ିଏ ଅନୁଷ୍ଠାନ ଅଛି, ସାମ୍ବିଧାନିକ ଅନୁଷ୍ଠାନ ଏବଂ ସବୁଠାରୁ ବଡ଼ ଅନୁଷ୍ଠାନ ସମ୍ବିଧାନ ବାହାରେ, ତାହା ହେଲା ମିଡ଼ିଆ। ତାହାକୁ ଅନେକ ଚତୁର୍ଥ ସ୍ତମ୍ଭ ବୋଲି ଆମେ ଗର୍ବ ଅନୁଭବ କରୁ। ମୁଁ ମିଡ଼ିଆକୁ ଚତୁର୍ଥ ସ୍ତମ୍ଭ ବୋଲି ଭାବେ ନାହିଁ, ମୁଁ ତାକୁ ଏକ ସ୍ୱତନ୍ତ୍ର ସ୍ତମ୍ଭ ବୋଲି ଭାବେ। ଇଏ ତୃତୀୟ ଉନ୍ନୟନର ଭୂମିକା ନିର୍ବାହ କରିବା ଉଚିତ ବୋଲି ଭାବେ, କିନ୍ତୁ କୌଣସି କାରଣରୁ ଆମେ ସେ ଭୂମିକାକୁ ଠିକ୍ ଭାବରେ ନିର୍ବାହ କରିପାରୁନାହୁଁ। ସେଥିପାଇଁ ଆମ ଉପରେ ଅର୍ଥନୈତିକ ଚାପ ଅଛି, ଅନ୍ୟାନ୍ୟ ଆନୁଷ୍ଠାନିକ ଚାପ ସବୁ ଅଛି, ଏବଂ ସମ୍ବିଧାନରେ ଯେଉଁ ସୁବିଧା ସୁଯୋଗ ଗୁଡ଼ିକ ଆମକୁ ମିଳିଥିଲା ଯାହାଫଳରେ ଆମେ ସ୍ୱାଧୀନ ଥିଲେ, ସେ ସୁବିଧା ସୁଯୋଗ ଗୁଡ଼ିକ ଆସ୍ତେ ଆସ୍ତେ କମି କମି ଯାଉଛି। ସେ ଦୃଷ୍ଟିରୁ ମିଡ଼ିଆ ଯଦି ସଚେତନ ହୋଇଯିବ, ମିଡ଼ିଆକୁ ଯଦି ଆମେ ସ୍ୱାଧୀନ କରିପାରିବା, ନ କରିବା ଫଳରେ ମେନ୍ ଷ୍ଟ୍ରିମ୍ ମିଡ଼ିଆ ତା'ର ପ୍ରଭାବ ହରାଇଛି, ଏବଂ ସାମାଜିକ ଗଣମାଧ୍ୟମ ତା'ର ପ୍ରଭାବ ବହୁତ ପରିମାଣରେ ବଢ଼ିଯାଇଛି। ଆପଣମାନେ ଯେଉଁ ଗଣମାଧ୍ୟମର ପ୍ରତିନିଧିତ୍ୱ କରୁଛନ୍ତି, ସାମାଜିକ ଗଣମାଧ୍ୟମ ଆସିବା ଫଳରେ ଗୋଟିଏ ବିରାଟ ବଡ଼ ପରିବର୍ତ୍ତନ ହୋଇଛି। ସାମାଜିକ ଗଣମାଧ୍ୟମ ଯେ ତୁଳସୀ ପତ୍ର ତା ମଧ୍ୟ ମୁଁ କହୁନାହିଁ, କିନ୍ତୁ ଇଏ ଗୋଟିଏ ପ୍ରକ୍ରିୟା, ସେହି ପ୍ରକ୍ରିୟାରେ ସାମାଜିକ ଗଣମାଧ୍ୟମ ବର୍ତ୍ତମାନ ପ୍ରଭାବଶାଳୀ ହୋଇପାରିଛି। ତେଣୁ ସବୁ ପ୍ରକାର ଗଣମାଧ୍ୟମ ବଞ୍ଚି ରହିପାରିବେ ଯଦି ସେମାନେ ନିଜ ନିଜର ଦାୟିତ୍ୱ ନିର୍ବାହ କରିବେ। 25 ବର୍ଷ ହେଲା ଭୋଟ ଦେଇନଥିଲା ଜଣେ, ସେ ଅତ୍ୟନ୍ତ ଗର୍ବରେ କହୁଥିଲା ଆମେ 25 ବର୍ଷ ପରେ ଭୋଟ ଦେଲୁ, ସ୍ୱାଧୀନ ହେଲୁ। ମୋର ବ୍ୟକ୍ତିଗତ ଅସୁବିଧା କିଛି ନଥିଲା, ଆମର ପାର୍ଲାମେଣ୍ଟ ଏବଂ ବିଧାନସଭାର ନିର୍ବାଚନ ଏକ ସମୟରେ ହେବା ଫଳରେ କିଛି ଯାହାକୁ କହନ୍ତି ନନ୍ ସିରିୟସ୍ କ୍ୟାଣ୍ଡିଡ଼େଟ୍, ସେମାନେ ପାର୍ଲାମେଣ୍ଟ ପାଇଁ ପ୍ରାର୍ଥୀପତ୍ର ଦାଖଲ କରି ମୋ ଚିହ୍ନଟିକୁ ନେଲେ ଜଣେ, ସେ ସେଇ ଚିହ୍ନରେ ଲଢ଼ିଲେ ଯେଉଁ ଚିହ୍ନରେ ମୁଁ ଲଢ଼ୁଥିଲି। ଗୋଟିଏ ବୁଥ୍ 2 ପଦବୀ ପାଇଁ ନିର୍ବାଚନ ହେଉଛି, ଚିହ୍ନ 2 ଜଣଙ୍କର ଗୋଟିଏ, ତେଣୁ ସ୍ୱାଭାବିକ ଭାବରେ ଭୋଟରମାନେ ଆବେଗ ଉତ୍ସାହ ଭିତରେ ରହି ଚିହ୍ନ ପ୍ରତି, ଯେହେତୁ ଆମକୁ ମାତ୍ର 9-10 ଦିନ ଥିଲା ଚିହ୍ନଟିକୁ ପ୍ରଚାରିତ କରିବା ପାଇଁ, ମୁଁ ମୋ ଚିହ୍ନଟିକୁ ଯେତେ ଅଧିକ ପ୍ରଚାରିତ କଲି, ଯେହେତୁ 2 ଜଣ କ୍ୟାଣ୍ଡିଡ଼େଟ୍ ଥିଲେ, ଜଣେ ପାର୍ଲାମେଣ୍ଟ ପାଇଁ ଆଉ ଜଣେ ବିଧାନସଭା ପାଇଁ, ପାର୍ଲାମେଣ୍ଟ ପାଇଁ ଯିଏ ଥିଲେ ସେ ଆଦୌ ସିରିୟସ୍ ନଥିଲେ, ତାଙ୍କୁ କେହି ଦେଖିନାହାନ୍ତି, ତାଙ୍କର ପୋଷ୍ଟର ଖଣ୍ଡେ ନାହିଁ କି ସେ କେବେ ଆସିନାହାନ୍ତି। ତେଣୁ ସ୍ୱାଭାବିକ ଭାବରେ ମୋତେ ଯେଉଁମାନେ ଭୋଟ ଦେବାକୁ ଚାହିଁଲେ, ଆବେଗରେ ଉତ୍ସାହରେ ସେଇ କିଛି ଭୋଟ ତାଙ୍କ ପାଖକୁ ପଳାଇଲା, ତେଣୁ ବୋଲି ମୁଁ ଭାବୁଛି। ତାହା ନହେଇଥିଲେ ସେ ଅନ୍ୟ ନିର୍ବାଚନ ମଣ୍ଡଳୀରେ MP ହିସାବରେ 200-300-400 ଭୋଟ ପାଉଥିବା ବେଳେ 28,000 ଭୋଟ ପାଇଲେ। ଏଇ 28,000 ଭୋଟ ଗୁଡ଼ିକ ବାଉଳାରେ ଦିଆଯାଇଛି ବୋଲି କହିଲେ ଭୁଲ ହେବ ନାହିଁ, କିନ୍ତୁ ସେଥିପାଇଁ ତ କୌଣସି ନିର୍ଦ୍ଦିଷ୍ଟ ପ୍ରମାଣ ମୁଁ ଦେଇପାରିବି ନାହିଁ। ତେଣୁ ଏଇଟା ଗୋଟିଏ କ୍ଷୋଭ ରହିଛି ଯେ ଯଦି ଗୋଟିଏ ଚିହ୍ନ ଥାଆନ୍ତା ତାହେଲେ ଏ ଭୋଟ ଗୁଡ଼ିକ ସବୁ ମୋତେ ହିଁ ମିଳିଥାନ୍ତା।
ଆଉ ଯେହେତୁ ସେ କୌଣସି ଦଳର ନଥିଲେ ଏବଂ ସିରିୟସ୍ ବି ନଥିଲେ ସେଥିପାଇଁ ଭୋଟ୍ ଗୁଡ଼ିକ ବେକାର ଗଲା। ମୁଁ ତ ବର୍ତ୍ତମାନ କୌଣସି ଖବରକାଗଜରେ ନାହିଁ। ମୋତେ କିଛି ପାଠକ ବନ୍ଧୁ ରିକ୍ୱେଷ୍ଟ କରୁଛନ୍ତି, ସମ୍ବାଦ ତରଫରୁ ମଧ୍ୟ ମୋତେ ଅନୁରୋଧ ହୋଇଛି, ତେଣୁ ଯଦି ସେଭଳି ଏକ ପରିସ୍ଥିତି ଉପୁଜେ, ଯଦି ଲେଖିବାର ଆବଶ୍ୟକତା ପଡ଼େ। ଅନେକ କିଛି ଘଟଣା ଘଟୁଛି ଯେଉଁଥିରେ ସରକାରଙ୍କୁ ସଚେତନ କରାଇବାର ଆବଶ୍ୟକତା ରହିଛି, ଯେମିତି ଏଇ ଗତକାଲିର ଘଟଣାରୁ ଆମେ ସ୍ପଷ୍ଟ ଜାଣିପାରିବା ବିଜୁ ପଟ୍ଟନାୟକଙ୍କ ନାଁରେ ଯେଉଁ ଖେଳ ପୁରସ୍କାର ଦିଆଯାଉଥିଲା ତାକୁ ସରକାରୀ ଭାବରେ ଘୋଷଣା କରାଗଲା ଯେ ନାମ ବଦଳିଲା, କିନ୍ତୁ ପରବର୍ତ୍ତୀ ସମୟରେ ମୁଖ୍ୟମନ୍ତ୍ରୀ କହିଲେ ବଦଳି ନାହିଁ। ଏକଥା ହେବା କାହିଁକି, ନିଷ୍ପତ୍ତି ନେବ କାହିଁକି, ନିଷ୍ପତ୍ତିକୁ ପ୍ରତ୍ୟାହାର କରିବା ପାଇଁ ବାଧ୍ୟ ହେବ କାହିଁକି? ନାଁଟା ବଦଳି ସମାଜ ବଦଳିବାକୁ ଚେଷ୍ଟା କରୁଥିବା ବ୍ୟକ୍ତିମାନେ ବା ନେମ୍ ପ୍ଲେଟ୍ ବଦଳିଲେ ଚରିତ୍ର ବଦଳେ ନାହିଁ, ଜାମା ପ୍ୟାଣ୍ଟ ବଦଳେଇ ଦେଲେ ମଣିଷର ଚରିତ୍ର ବଦଳେ ନାହିଁ। ଜାମା ନ ବଦଳେଇ ଜାମା ତଳେ ଥିବା ହୃଦୟ ଏବଂ ମନର ପରିବର୍ତ୍ତନ କଲେ ପ୍ରକୃତ ପରିବର୍ତ୍ତନ ହୁଏ। ମୋର ଅନୁଭବରୁ କହିଲି, ଦୁଇଟି ଉଦାହରଣ ଦେଲି, ଖବରକାଗଜର ଉଦାହରଣ ଦେଲି, ରକ୍ତଦାନର ଉଦାହରଣ ଦେଲି। ତେଣୁ ଅନେକ ଲୋକ କୌଣସି କାର୍ଯ୍ୟକ୍ରମକୁ ହଠାତ୍ ଗ୍ରହଣ କରିପାରନ୍ତିନି, ଯେକୌଣସି ନୂଆ ଲୋକ ଅମଡ଼ା ମାଡ଼ିବା ଲୋକମାନଙ୍କୁ ଟିକିଏ ଏଥିପାଇଁ ପ୍ରସ୍ତୁତ ରହିବା ଦରକାର। ତେଣୁ ହତୋତ୍ସାହିତ ହୋଇଯାଇଥିଲେ ହେଇ କିଛି ହେଇନଥାନ୍ତା, ତେଣୁ କେହି ଜଣେ ତ ତାକୁ ପ୍ରତିହତ କରିବ। ତେଣୁ ମୋ ଜୀବନରେ ଯେତେଗୁଡ଼ିଏ ଜାଗାରେ ଆମେ ଦେଖିଛୁ, ଆପଣ ଦେଖନ୍ତୁ ଆତ୍ମଜୀବନୀ ସବୁ ପଢ଼ନ୍ତୁ, ଯେତେ ସଫଳ ମଣିଷ, ଗରିବ ବ୍ରାହ୍ମଣ ପରିବାରରେ ଜନ୍ମଲାଭ କରିଥିଲେ, ପାଠ ପଢ଼ିବା ପାଇଁ ପଇସା ନଥିଲା, ଗୋଦାବର ମିଶ୍ରଙ୍କର ଦ୍ୱିତୀୟ ଧୋତି ମଧ୍ୟ ନଥିଲା। ଲୋକମତକୁ ତିଆରି କରିବା ଏବଂ ପ୍ରଭାବିତ କରିବାରେ ଯାହା କରାଯାଏ ତାହା ହିଁ ରାଜନୀତି। ଆମର ଓଡ଼ିଶାର ଲୋକମତ ପ୍ରଭାବିତ ହେବାର ଅଛି। ବର୍ତ୍ତମାନ ଗୋଟେ ଲୋକମତ ବର୍ତ୍ତମାନ ଅହଂକାର ହାରିଲା ଏବଂ ଅସ୍ମିତା ଜିତିଲା ବୋଲି କୁହାଯାଉଛି, ଇଏ ତ ଉତ୍ସାହରେ କହିଦେଉଛନ୍ତି, ଏଇଟା ପ୍ରକୃତରେ ବଳବତ୍ତର କିପରି ରହିବ ସେଥିପାଇଁ ଅନେକ ଗୁଡ଼ିଏ କାମ କରିବାର ଅଛି। ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ଦଳରେ ତ ମୁଁ ଜଏନ୍ କରିନାହିଁ, ସଭ୍ୟ ସୁବିଧା ସୁଯୋଗ ବୋଲି ମୋତେ ସବୁ ଦଳ ଜଏନ୍ କରିଲାଣି, କେଉଁ ଦଳକୁ ଯିବି, ସବୁ ଦଳରେ ତ ଅନୁଭବ ସମାନ ରହିଛି। ତେଣୁ ମୁଁ ଭାବୁନାହିଁ ଦଳରେ ଜଏନ୍ କରିବାର ଯୋଜନା ଅପେକ୍ଷା, ଯେହେତୁ ଆମର ସେତେ କିଛି ପାଇବାର ନାହିଁ, ଯେଉଁଠି କିଛି କରିହେବ ସେହି ସୁଯୋଗ ଯଦି ନିଜେ ତିଆରି କରିପାରୁଛ କରିବା, ନହେଲେ ନାହିଁ ଦେଖିବା। ବହୁତ ଆଶା ଆକାଂକ୍ଷା ନେଇ ଆସିଛି, ଲୋକ ପରିବର୍ତ୍ତନ ଚାହିଁଲେ। ସତ କଥା କହିବାକୁ ଗଲେ ଆପଣମାନଙ୍କ ଭିତରୁ ଛାତିରେ ହାତ ରଖି କିଏ କହିପାରିବେ କି ଯେ ବିଜେଡ଼ି ହାରିବ ଏବଂ ବିଜେପି ଜିତିବ ବୋଲି କେହି ଭାବୁଥିଲେ କି? ସମସ୍ତେ ଏଥିରେ ଆଶ୍ଚର୍ଯ୍ୟ, କିନ୍ତୁ ସାଧାରଣ ସ୍ତରରେ ତଳ ସ୍ତରରେ ଯେଉଁମାନେ ଜାଣିଥିଲେ, ସାଧାରଣ ଲୋକ ଗୋଟେ ପରିବର୍ତ୍ତନ ଚାହୁଁଥିଲା। ଏ ପରିବର୍ତ୍ତନ ଯିଏ ହେଉନା କାହିଁକି ତାକୁ ଦେଇକି ତ ପରିବର୍ତ୍ତନ ଆଣିବାକୁ ଲୋକ ଚାହିଁଲେ। ତେଣୁ ବିଜେପିର ବନ୍ଧୁମାନେ ମାତ୍ରାଧିକ ଉତ୍ସାହିତ ହେବା ଉଚିତ ନୁହେଁ ଯେ ତାଙ୍କ ସମର୍ଥନରେ ଗୋଟେ ବିରାଟ ବଡ଼ ଜନମତ ମିଳିଛି। ଏ ଜନମତଟି ବିଜେଡ଼ିର ଅହଂକାର ବିରୁଦ୍ଧରେ ମିଳିଛି, ତେଣୁ ଏଭଳି ଅହଂକାରର ସୂଚନା ଯଦି ସେ ଅନ୍ୟ କେଉଁ ଦଳରେ ବା ଅନ୍ୟ କେଉଁ ନେତୃତ୍ୱରେ ଦେଖିବେ, ତାକୁ ମଧ୍ୟ ସେଭଳି ପ୍ରତ୍ୟାଖ୍ୟାତ କରିବାରେ ଆଦୌ ସଙ୍କୋଚ କରିବେ ନାହିଁ। ଏଥିରେ ବିଜେପିର ଶାସନ କ୍ଷମତାକୁ ଆସିଛି ପ୍ରଥମ ଥର ପାଇଁ, ସେମାନେ ଏଭଳି କିଛି କାମ କରି ଦେଖାନ୍ତୁ ଯେଉଁଥିରେ କି ସବୁଦିନ ପାଇଁ ଓଡ଼ିଶା ଲୋକ ତାଙ୍କୁ ଅନେଇବେ ଏବଂ ବାରମ୍ବାର ନିର୍ବାଚିତ କରିବା ପାଇଁ ଚେଷ୍ଟା କରିବେ। ଯଦି ଏହି ସାମୟିକ ଯେଉଁ ସଫଳତାରେ ଉତ୍ସାହିତ ହୋଇ ସେମାନେ ପୁଣି ତାଙ୍କର ମାନସିକ ଭାରସାମ୍ୟ ହରାଇବେ, କିନ୍ତୁ ଯେଉଁ ଲକ୍ଷଣ ଗୁଡ଼ିକ ଦେଖାଯାଉଛି ବିଶେଷ ଭଲ ଲକ୍ଷଣ ଦେଖାଯାଉନାହିଁ। ସରକାର ଗଠନ ହେଲାଣି 40 ଦିନ ଭିତରେ, ଏ ଗତକାଲି ତାଙ୍କର ଆଡ଼ଭୋକେଟ୍ ଜେନେରାଲର ନିଯୁକ୍ତି କରିପାରିଲେ, କେଉଁଠି ଅସୁବିଧା ରହିଲା? ଏଇ ଗୋଟିଏ ନିଷ୍ପତ୍ତି ନେଉଛନ୍ତି, ବିଜୁ ପଟ୍ଟନାୟକର ନାମ ବଦଳିଯିବ, ପୁଣି ପରବର୍ତ୍ତୀ ସମୟରେ ମୁଖ୍ୟମନ୍ତ୍ରୀଙ୍କୁ ଏକଥା ଘୋଷଣା କରିବାକୁ ପଡ଼ିଲା ନା ଆମେ ନାମ ବଦଳାଉନୁ, ଆମେ ନାମ ରଖୁଛୁ। କେଉଁଠି ନା କେଉଁଠି ଗୋଟିଏ ସମନ୍ୱୟର ଅଭାବ ରହିଛି କେଉଁଠି, ଏହାକୁ ଯଦି ଦୂର ନ କରିବେ, ଏହା ଯଦି ଗୋଟିଏ ବ୍ୟାଧିରେ ପରିଣତ ହେବ, ତାହେଲେ ସରକାର ବହୁତ ଭଲ କାମ କରିପାରିବ ବୋଲି ଲୋକଙ୍କ ବିଶ୍ୱାସ ତୁଟିଯିବ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।